ଆରେ ଆରେ ଆପଣମାନେ ଭାବୁଥିବେ କ'ଣ ଭିଡ଼ିଓ ଫାଷ୍ଟରୁ ହିଁ ମୁଁ ଆପଣମାନଙ୍କୁ ଶାଗ ଦେଖେଇଲାଣି କହିବି ସବୁ କହିବି ଟିକେ ୱେଟ୍ କରନ୍ତୁ। ତ ଆଜି ସକାଳୁ ଆମ ଶାଗ ଗଛ ଢାଇଟା ଭାଙ୍ଗି ଯାଇଥିଲା ସେଇଥିପାଇଁ ଶାଗ ଆଉ ସଜନା ଛୁଇଁ ବାପା ନେଇକି ପଳେଇ ଆସିଥିଲେ ତ ସେଇଥିପାଇଁ ମୁଁ ଏଠି ଶାଗ ବାଛୁଛି। ତାପରେ ଆମ ଗାଁରେ ସବୁ ବାହାରି ଯାଇଥିଲେ ଲକ୍ଷ୍ମୀମାନେ। ନାଇଁ ଆମ ଗାଁରେ ମାନେ ପାଖ ଗାଁରେ ହେଉଛି ଜଗନ୍ନାଥ ମହୋତ୍ସବ ତ ସେ ନିମନ୍ତ୍ରଣ କରିଛନ୍ତି ଆଉ ଏମିତି ଖଣ୍ଡେ ଖଣ୍ଡେ ଲୁଗା ବି ଦେଇଛନ୍ତି 1008 କଳସ ବୁଡ଼ିବ ସେଥିପାଇଁ ସେମାନେ ଯାଉଛନ୍ତି ଆମ ସାହିରୁ ମାନେ ଆମ ଗାଁ ଆମ ସାହିରୁ ଯାଇଛନ୍ତି 9 ଜଣ ମୋ ବୋଉ ବଡ଼ ବୋଉ ଖୁଡ଼ିରେ ସମସ୍ତେ ମିଶିକି। ତ ସେମାନେ ପଳେଇଲା ପରେ ମୁଁ ଏଇଠି ଟିକେ ସିମେଇ କରିକି ଖାଇ ଦେଇଥିଲି ସିମେଇ କରିକି ଖାଇ ଦେଇକି ମୁଁ ଡାଇରେକ୍ଟ ଲାଗି ପଡ଼ିଥିଲି ରୋଷେଇର ମୁଁ କିଛି ସର୍ଟ ନେଇପାରିନି ସାଙ୍ଗମାନେ କାହିଁକିନା ଟିକେ ଜଲ୍ଦି ଜଲ୍ଦିରେ ରୋଷେଇ କରିବାର ଥିଲା ମୋତେ। ତାପରେ ରୋଷେଇ ସାରିକି ବସିଛି କି ନାହିଁ ମୋତେ କଲ୍ ଆସିଲା ମୋର ଗୋଟେ ପାର୍ସଲ୍ ଆସିଛି ବୋଲି ତାପରେ ତ ମୁଁ ପୁରା ଖୁସି ହେଇକି ପଳେଇଲି ଆଣିବା ପାଇଁ। କିନ୍ତୁ ଏଇଟା ପସନ୍ଦ ହେଲାନି ସାଙ୍ଗମାନେ ସେଇଦିନ ହିଁ ରିଟର୍ନ କରିଦେଲି ମାନେ ଆଜି ରିଟର୍ନ କରିଦେଲି। ତାପରେ ପାର୍ସଲ୍ ନେଇକି ଆସିଲା ପରେ ମୁଁ ଏଠି ଖାଇବା ପାଇଁ ବସିଗଲି ଭାତ ଡାଲି ଶାଗ ଭଜା ଖଟା ଆଉ ଆଳୁ କଷା। ତ ଖାଇସାରିଲା ପରେ ପେଟ ବି ଭରିଲାନି ପୁଣି ସାଲାଡ଼ କରିକି ଆମେ 4 ଜଣ ଖାଇଦେଲୁ। ଆମେ ଏମିତି ବେଳେବେଳେ ଲଙ୍କା ପାଣି ଅଧିକ କରି ଖାଉ ଘରେ ଜାଣିନାହାନ୍ତି କାହିଁକିନା ଘରେ ଜାଣିଲେ ଆମକୁ ମାନେ ମାରିଦେବେ କାହିଁକିନା ଏତେ ଲଙ୍କା ଖାଇବାଟା ଭଲ ନୁହଁ। ତ ଆମେ ବେଳେବେଳେ ଏମିତି ମଜାମସ୍ତି କରିବା ପାଇଁ ଟିକେ ଖାଇଦେଉ ଆଉ ବେଳେବେଳେ ଖାଇଲେ କିଛି ହେବନି। ତ ଆମେ ଏଇଠି ଖାଉଛୁ ଆମ ପାଗେଲିକି ଏଇଠି ଦିଆହେଲାନି ବୋଲି ସେ ପୁରା କେତେ ଜୋରରେ ରଡ଼ି ଛାଡ଼ି କାନ୍ଦୁଛି। ମୁଁ ଆପଣଙ୍କୁ ସେ ଭଏସ୍ଟା ବି ଦେଇଦେଉଛି ଶୁଣନ୍ତୁ। ଆଖିରୁ ତ ତାକୁ ଦିଆହେନି ବୋଲି କାନ୍ଦୁଛି। ସାଙ୍ଗମାନେ ଆଜିର ଭିଡ଼ିଓ ଏଇଠି ରଖୁଛି। ମୋ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦେବେ। ବାଏ।